ରାଜ୍ୟରେ କଠୋର ହେଲା କୋଭିଡ କଟକଣା। 10 ସୀମାନ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ଆଜି ଓ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ସଟ୍ଡାଉନ। ତେବେ ବିଭିନ୍ନ ଛକ ଓ ଗଳିକନ୍ଦିରେ ପୁଲିସ ପକ୍ଷରୁ ଚେକିଂ କରାଯାଉଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାର ସହରାଞ୍ଚଳରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ଲାଗୁ ହେବ ଓ ସଟ୍ଡାଉନ ବେଳେ ଟିକାକରଣ ହେବ ନାହିଁ। ସେହିପରି ଆଜିଠୁ 20 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ, ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହାସହ ପୂର୍ବରୁ ନାଇଟ୍ କର୍ଫ୍ୟୁ ଚାଲିଥିବା ଅନ୍ୟ 10ଟି ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ସେହିପରି ସୀମାନ୍ତ 10 ଜିଲ୍ଲାରେ ଆଜି ଓ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ସଂକ୍ରମଣ ରୋକିବା ପାଇଁ ଆମର ଅର୍ବାନ୍ ଏରିଆରେ ୱିକେଣ୍ଡ ସଟ୍ଡାଉନ୍ କରାଯାଇଛି। ଅନ୍ ଦ୍ୟାଟ୍ ବେସିସ୍ ଆମର ନବରଙ୍ଗପୁର ମ୍ୟୁନିସିପାଲିଟି ଆଉ ଉମରକୋଟ ମ୍ୟୁନିସିପାଲିଟିକୁ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ ଏହି ସମୟରେ ଆମର ଯେଉଁ କରୋନା ରେଷ୍ଟ୍ରିକ୍ସନ୍ ଗୁଡ଼ା ଅଛି କଡ଼ାକଡ଼ି ଭାବେ ପାଳନ କରାଯିବ ଆଉ ଅମାନିଆମାନଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଏଣ୍ଟାୟର ନବରଙ୍ଗପୁର ଜିଲ୍ଲାଟାରେ ନାଇଟ୍ କର୍ଫ୍ୟୁ ରହିବ। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ। ସମ୍ବଲପୁର ସହରରେ ଏଇ ମାସର ଶେଷ ପର୍ଯ୍ୟନ୍ତ ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ରାତ୍ରିକାଳୀନ କର୍ଫ୍ୟୁ ତ ବଳବତ୍ତର ରହିଛି, କିନ୍ତୁ ଶନିବାର ଓ ରବିବାର ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ 2 ଦିନ ପାଇଁ, ପ୍ରତି ସପ୍ତାହର 2 ଦିନ, ତ ଆମର ଏଇଟା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଏଇଟା ଦୋକାନ ବଜାର ବନ୍ଦ ରହିବ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମୋଟର ଏସବୁ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଇଲେକ୍ଟ୍ରି ବିଭାଗ ହୁଅନ୍ତୁ, ପେଟ୍ରୋଲ ପମ୍ପ ହଉ ବା ଅନ୍ୟାନ୍ୟ ହଉ ବା ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ, ଏମାନେ ଯେଉଁମାନେ ଅତ୍ୟାବଶ୍ୟକ କାମ ବା ସର୍ଭିସ ଯୋଗାଉଛନ୍ତି ସେମାନେ ଏଇ ରେଷ୍ଟ୍ରିକ୍ସନରୁ ସେମାନଙ୍କୁ କୌଣସି ଅଟକାଯିବ ନାହିଁ ଏବଂ ସେମାନେ ଯାତାୟାତ କରିପାରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବହନ କରିପାରିବେ।